ଘର ଭିତରେ ରହି ସବୁବେଳେ ମାସ୍କ ପିନ୍ଧିବା ଦରକାର ନାହିଁ। ସପୋଜ ଆମ ଘରେ ଜଣେ ଇନଫେକ୍ଟେଡ୍ ପେସେଣ୍ଟ ଅଛନ୍ତି, ଏବେ ଆମେ କ'ଣ କହୁଛୁ, ଯେଉଁମାନଙ୍କ ପାଖରେ ଲକ୍ଷଣ ନାହିଁ ବା କମ୍ ଲକ୍ଷଣ ଅଛି ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯାଉ, ତାଙ୍କୁ ଗୋଟେ ଅଲଗା ଘରେ ରଖାଯାଉ। ଏବେ ଆମେ ଯେଉଁ ଏଭିଡେନ୍ସ ପାଉଛୁ ଯେ ସିଏ ଯେତେବେଳେ ଘରେ ରହିବେ ଗୋଟେ ଚାନ୍ସେସ୍ ଅଛି ସେ ଘର ଭିତରେ ବାୟୁମଣ୍ଡଳରେ ଇନଫେକ୍ସନ୍ ରହିପାରେ। ପ୍ରାମାଣିକ ତଥ୍ୟ କ'ଣ ନା ବାୟୁମଣ୍ଡଳରେ 3 ଫିଟ୍ ପର୍ଯ୍ୟନ୍ତ 3 ଘଣ୍ଟା ପର୍ଯ୍ୟନ୍ତ ମାନେ ଜୀବନ୍ତ କରୋନା ଭାଇରସ ଡିଟେକ୍ସନ୍ କରାଯାଇଛି। ତେଣୁ ଯେହେତୁ ରିସ୍କ ରହୁଛି ଯେ ସେଇ ଘରେ ଯେହେତୁ ପଜିଟିଭ ପେସେଣ୍ଟ ଅଛନ୍ତି ବାୟୁମଣ୍ଡଳରେ ରହିପାରେ କରୋନା ଇନଫେକ୍ସନ, ତେଣୁ ଆମକୁ ସତର୍କତା ସହିତ ମାସ୍କ ପିନ୍ଧିବା ପାଇଁ ପଡିବ। କିନ୍ତୁ ସବୁବେଳେ ଘରେ ମାସ୍କ ପିନ୍ଧିବା ଦରକାର ନାହିଁ। କିନ୍ତୁ ଗୋଟେ ଜିନିଷ କୁହାଯାଉଛି, ଯେଉଁ ଇନ୍ଡୋରରେ ଆମେ କାମ କରୁଛୁ, ଯେଉଁଠି ଗହଳି ଅଛି, ଯେଉଁଠି କିଛି ମିଟିଂ ହଉଛି, ଯେଉଁଠି ଆମେ ଜୀବିକା ପାଇଁ କାମ କରୁଛୁ, ସେଠି ଯଦି ଭେଣ୍ଟିଲେସନ ପ୍ରପର ହଉନି ତାହେଲେ ଚାନ୍ସ ଅଛି ସେଠି ବାୟୁମଣ୍ଡଳରେ ଇନଫେକ୍ସନ ରହିବାର, ସେଠି ଆମକୁ ମାସ୍କ ପିନ୍ଧିବା ପାଇଁ ପଡିବ। କିନ୍ତୁ ଘରେ ସବୁବେଳେ ମାସ୍କ ପିନ୍ଧିବା ଦରକାର ନାହିଁ। କିନ୍ତୁ ଯଦି କିଛି ସସ୍ପେକ୍ଟେଡ୍ ପେସେଣ୍ଟ ଅଛନ୍ତି ବା ଇନଫେକ୍ସନ କାହାର ଅଛି ତାହେଲେ ଆମକୁ ଟିକେ ଦେଖିବା ପାଇଁ ପଡିବ ଇନଫେକ୍ସନ କେମିତି ସେଇ ଘରେ ହାଇ ରିସ୍କ ଗ୍ରୁପ ଯେଉଁମାନେ ବୟସ୍କ ଲୋକ ଅଛନ୍ତି, ଛୋଟ ପିଲା ଅଛନ୍ତି, ତାଙ୍କ ପାଖକୁ କେମିତି ଇନଫେକ୍ସନ ନଯାଉ ସେଥିପ୍ରତି ଆମକୁ ଧ୍ୟାନ ଦେବା ପାଇଁ ପଡିବ।